ପିଲାମାନେ, ଭଲରେ ଥିବ। ଆଜି ମୁଁ ପୁଣି ସେଇ ସଂସ୍କୃତରେ ଦୁଇଟି ନୀତି ଶ୍ଲୋକ ଗାଇବି ଏବଂ ତାକୁ ବୁଝାଇବି। ସଂସ୍କୃତ ଭାଷା, ପିଲାମାନେ, ଅତି ପ୍ରାଚୀନ ଅଟେ। ଏହି ଭାଷା ଭାରତ ବର୍ଷର ଜାତୀୟ ସମ୍ପତ୍ତି ଅଟେ। ଭାରତୀୟ ସଂସ୍କୃତି ସଂସ୍କୃତ ଭାଷା ଦ୍ୱାରା ପରିପୁଷ୍ଟ ଅଟେ। ସଂସ୍କୃତି ଆମର ପ୍ରାଣ ହେଲେ ସଂସ୍କୃତ ଭାଷା ହେଲା ଆତ୍ମା। ଆତ୍ମା ବିନା ଯେପରି ପ୍ରାଣ ତିଷ୍ଠି ରହିପାରେ ନାହିଁ, ସେହିପରି ସଂସ୍କୃତ ବିନା ଆମର ସଂସ୍କୃତି ତିଷ୍ଠି ରହିପାରେ ନାହିଁ। ତେଣୁ ଆମେ ସମସ୍ତେ ଭାରତୀୟମାନେ ସଂସ୍କୃତ ଭାଷାର ରକ୍ଷଣାବେକ୍ଷଣ ନିମିତ୍ତ ଚେଷ୍ଟା କରିବା ଦରକାର। ଏବେ ଆସ, ଆମେ ଶ୍ଲୋକକୁ ଯିବା। କାଲି ମୁଁ ଦୁଇଟି ଶ୍ଲୋକ ପଢ଼ିଥିଲି, ଆଜି ଶ୍ଲୋକ ନମ୍ବର 3। ନ କଶ୍ଚିତ୍ କସ୍ୟଚିତ୍ ମିତ୍ରମ୍ ନ କଶ୍ଚିତ୍ କସ୍ୟଚିତ୍ ରିପୁଃ, ବ୍ୟବହାରେଣ ମିତ୍ରାଣୀ ଜାୟନ୍ତେ ରିପବସ୍ତଥା। କଶ୍ଚିତ୍ କସ୍ୟଚିତ୍ ମିତ୍ରଂ ନଃ, କେହି କାହାର ମିତ୍ର ନଥାଏ। ଏହି ଦୁନିଆରେ କେହି କାହାର ମିତ୍ର ନଥାଏ। କଶ୍ଚିତ୍ କସ୍ୟଚିତ୍ ରିପୁଃ ନଃ, କେହି କାହାର ଶତ୍ରୁ ନଥାଏ। କିନ୍ତୁ ବ୍ୟବହାରେଣ ମିତ୍ରାଣୀ ତଥା ରିପବଃ ଜାୟନ୍ତେ, କିନ୍ତୁ ବ୍ୟବହାର ଦ୍ୱାରା ମିତ୍ର ବା ଶତ୍ରୁମାନେ ସୃଷ୍ଟି ହୋଇଥାନ୍ତି। ବିଶେଷ ଅର୍ଥ, ଏହି ସଂସାରରେ ବ୍ୟକ୍ତି ଯେତେବେଳେ ଜନ୍ମ ହୁଏ, ସେତେବେଳେ ତାହାର କେହି ଶତ୍ରୁ ବା ମିତ୍ର ନଥାନ୍ତି। ଅନ୍ୟମାନଙ୍କ ସହିତ ଭଲ ବ୍ୟବହାର କଲେ ମିତ୍ର ସୃଷ୍ଟି ହୁଏ ଏବଂ ଖରାପ ବ୍ୟବହାର କଲେ ଶତ୍ରୁ ସୃଷ୍ଟି ହୋଇଥାଏ। ତେଣୁ ନିଜର ବ୍ୟବହାର ମାର୍ଜିତ ତଥା ଭାଷାରେ ସଂଯତ ହେବା ବାଞ୍ଛନୀୟ ହୁଏ। ତେଣୁ କୁହାଯାଇଛି, ଅମୃତ ବିନୟ ବଚନ କହିତ ଶିବ ପ୍ରାଣୀ ମନ। ଶ୍ଲୋକ ନମ୍ବର 4। ଅଜରାମ ଭରତ ପ୍ରାଜ୍ଞୋ ବିଦ୍ୟାମର୍ଥଂ ଚ ଚିନ୍ତୟେତ୍, ଗୃହୀତ ଇବ କେଶେଷୁ ମୃତ୍ୟୁନାଂ ଧର୍ମମ୍ ଆଚରୟେତ୍। ପ୍ରାଜ୍ଞ ଅର୍ଥାତ୍ ଜ୍ଞାନୀ ବ୍ୟକ୍ତିମାନେ ନିଜକୁ ଅଜରା, ମୃତ୍ୟୁ ରହିତ ଭାବି ଓ ବାର୍ଦ୍ଧକ୍ୟ ରହିତ ଭାବି ନିଜକୁ ଚିନ୍ତା କରି ବିଦ୍ୟା ଓ ଧନ ଉପାର୍ଜନ କରିଥାନ୍ତି। ମୃତ୍ୟୁନା କେଶେଷୁ ଗୃହୀତ, ମୃତ୍ୟୁ କେଶକୁ ଧରିଲାଣି ବୋଲି ଭାବି, ଏବଂ ଭାବି ଧର୍ମମ୍ ଆଚରୟେତ୍, ଧର୍ମ ଆଚରଣ କରିବା ଉଚିତ। ତାହେଲେ ବିଶେଷ ଅର୍ଥ ହେଲା, ସଂସାରରେ ଯେଉଁମାନେ ବିଜ୍ଞ ବ୍ୟକ୍ତି, ସେମାନେ ବିଦ୍ୟା ଅଧ୍ୟୟନ କରିବା ସମୟରେ ଏବଂ ଧନ ଉପାର୍ଜନ କରିବା ଅବସରରେ ନିଜକୁ ମୃତ୍ୟୁ ଏବଂ ବାର୍ଦ୍ଧକ୍ୟ ରହିତ ବୋଲି ଚିନ୍ତା କରିବା ଉଚିତ। କାରଣ ଆସନ୍ନ ମୃତ୍ୟୁ ତଥା କ୍ଷୟପ୍ରାପ୍ତ ବୟସ ବିଷୟରେ ଚିନ୍ତା କଲେ ସେମାନେ ଆଗ୍ରହର ସହିତ ବିଦ୍ୟା ଉପାର୍ଜନ କରିପାରନ୍ତି ନାହିଁ କି ଧନ ସଂଗ୍ରହ ମଧ୍ୟ ତାଙ୍କ ଦ୍ୱାରା ସମ୍ଭବ ହୁଏ ନାହିଁ। କିନ୍ତୁ ଧର୍ମ କାର୍ଯ୍ୟ କରିବା ସମୟରେ ମୃତ୍ୟୁ ଅତି ସନ୍ନିକଟ, ଅର୍ଥାତ୍ ଯମ ସତେ ଯେପରି କେଶକୁ ଧରି ଆକର୍ଷଣ କରୁଛି ବୋଲି ଭାବିବା ବିଧେୟ ଅଟେ। ତେଣୁ ଯଥାର୍ଥରେ କୁହାଯାଇଛି, ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। କେଜାଣି କାହାର ଆଜ ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ପିଲାମାନେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବ। ରହୁଛି, ବନ୍ଦେ ମାତରମ୍।